ପାଖରେ ନାହିଁ ଶିକ୍ଷାଗତ ଯୋଗ୍ୟତାର ପ୍ରମାଣ କିମ୍ବା ଘର ଆଗରେ ଟଙ୍ଗା ଯାଇନି ସାଇନବୋର୍ଡ଼। ବିଜ୍ଞାପନ ଜରିଆରେ ଦୃଷ୍ଟି ଆକର୍ଷଣ କରାନଯିବା ସତ୍ତ୍ୱେ ବଣପାହାଡ଼ ଘେରା ଛୋଟ ଏହି ଗାଁକୁ ଟାଣି ହୋଇ ଆସିଛନ୍ତି ଦୂରଦୂରାନ୍ତରୁ ହାଡ଼ଭଙ୍ଗା ରୋଗୀ। ଏଠି ରୋଗୀଙ୍କୁ କରିବାକୁ ପଡ଼ୁନି ଅପରେସନ୍ କିମ୍ବା ଦିନ ଦିନ ଧରି ବ୍ୟାଣ୍ଡେଜ୍ ବାନ୍ଧି ପଡ଼ି ରହିବାର କଷ୍ଟ। ରୋଗୀ ଏଠି ବିନା ବ୍ୟୟରେ ପାଉଛନ୍ତି ପାରମ୍ପରିକ ଅସ୍ଥି ଯୋଡ଼ା ଚିକିତ୍ସା ସୁବିଧା। ବର୍ଷ ବର୍ଷ ଧରି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଡୁମୁରିଡ଼ା ପଞ୍ଚାୟତ ଗୋପୀ କାଙ୍କିଗୁଡ଼ା ଗାଁରେ ଚାଲିଛି ନିଆରା ଉପାୟରେ ହାଡ଼ଭଙ୍ଗା ଚିକିତ୍ସା। ନିଜ ଜେଜେ ଓ ବାପାଙ୍କ ପରି ଏହି ଗାଁର ହରିଶ୍ଚନ୍ଦ୍ର ହିକକ୍କା ପୂଜା ଓ ଚେରମୂଳି ପ୍ରୟୋଗରେ ଭଙ୍ଗା ହାଡ଼ ଯୋଡ଼ି ଦେଉଥିବାରୁ ରାୟଗଡ଼ା ସମେତ ପଡ଼ୋଶୀ ଜିଲ୍ଲାରୁ ରୋଗୀ ଆସି ବିନା ମୂଲ୍ୟରେ ଏଠାରେ ଚିକିତ୍ସା ସେବା ପାଇଥାନ୍ତି। ଝିଅ ସ୍କୁଟିରୁ ପଡ଼ିକି ତାର ଗୋଡ଼ଟା ଟିକେ ମାଡ଼ ହେଇଯାଇଛି, ହେଲେ ଡକ୍ଟର କହିଲେ ନା ଆଉ ଟିକେ ଫ୍ରାକ୍ଚର୍ ହେଇଛି, ବ୍ୟାଣ୍ଡେଜ୍ କରିକି କେତେଦିନ ପରେ ଭଲ ହେଇଯିବ ବୋଲି କହିଲେ। ହେଲେ ଆମେ ତ ବହୁତ ଦିନ ହେଲେ ବି ତ ଟିକେ ଚଲାବୁଲା ପାଇଁ ପ୍ରୋବ୍ଲେମ୍ ହେବ, ତେଣୁକରି ଶୁଣିଛୁ ତ ଏଇଠି ଭଲ ହେଉଛନ୍ତି ଶୀଘ୍ର ହେଇଯାଉଛନ୍ତି ବୋଲିକି, ତେଣୁକରି ଏଇଠିକି ଆସିଛୁ। ଆରେ ଏମିତି ଲୋକଙ୍କ ପାଟିରୁ ଶୁଣିବାଟା ଆଉ ବିଶ୍ୱାସ ତ ଅଛି, ଆଉ ବିଶ୍ୱାସ ଭଲ ହେବ ବୋଲି ତ ଆସିଛୁ। ଯାହା ଯାହାର ଶକ୍ତି ଅନୁଯାୟୀ ଦେଲେ ସେଇଟା ସିଏ ବାବୁ ରାଜ୍ୟରେ ଗ୍ରହଣ କରୁଛନ୍ତି ବୋଲି ଲୋକ କହନ୍ତି, କିନ୍ତୁ ଏମିତି ଫିଜ୍ କିଛି ଚେରମୂଳ ଔଷଧ ସାଙ୍ଗରେ ନଡ଼ିଆ ଧୂପକାଠି ଏମିତି ହେଇକରି ମିଶେଇକରି ତାକୁ ବିଛେଇ କରି ଦେଉଛନ୍ତି ଆଜ୍ଞା। ସେଟା ଦେଲା ପରେ ସେ ଖାଇବ, ଖାଇଲା ପରେ ଯେଉଁ ଜାଗାରେ ମାଡ଼ ହୋଇଛି ସେ ଜାଗାରେ ଟିକେ ହାତରେ କି ଗୋଡ଼ରେ ଘୋଷିବାଟା, ସେ ଯେଉଁଠି ମାଡ଼ ହୋଇଛି ସେ ଜାଗାରେ ଟିକେ ଘୋଷିକରି ତାପରେ ସେ ସବୁ ଜାଗା ଖାଇଦେବ। ଆହୁରି ସେ ଯେତେବେଳେ ସେ ଔଷଧ ଦେବ ସେତେବେଳେ ତାକୁ ଆଉ ତଳେ ରଖିବାର ନାହିଁ, ଆଉ ଉପରେ ଉପରେ ଇଏ କରିକରି ଖାଇବାର ଅଛି। ବୋରିଂବାଲା ବି ତାଙ୍କର ଗାଡ଼ିରେ କେମିତି ହାତ ମୁଡ଼ି ଯାଇଥିଲା ସେଇଟା ଭାଙ୍ଗି ଯାଇଥିଲା, ତାପରେ ନାଇଁକି ସେ ଆସିକରି ନାଇଁ ମୁଁ ଆମେ ଏତେ ଯାଇକରି ମେଡ଼ିସିନ୍ ଖାଇଲୁ, ଏତେ ଡାକ୍ତର ପାଖରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲୁ, କିଛି ବି ହେଇନଥିଲା, ଏବେ ତୁମ ଧର୍ମରୁ ଆଉ କମ୍ ଟଙ୍କାରେ ଖର୍ଚ୍ଚରେ ଆମର ଗୋଟେ ଲୋକଟା ଭଲ ହେଇଗଲା ବୋଲିକରି ଗୋଟେ 10,000 ଟଙ୍କା ଦେଇକରି ଗଲା ସେ ଗୁରୁକୁ। ଚିକିତ୍ସା ବିନିମୟରେ ରୋଗୀଙ୍କୁ ବେଶୀ କିଛି ଖର୍ଚ୍ଚ କରିବାକୁ ପଡ଼ିନଥାଏ, ଗୋଟିଏ ନଡ଼ିଆ, କିଛି କଦଳୀ, ଅଟା, ଗୁଡ଼ ଓ ଧୂପକାଠି ଦେବାକୁ ହୋଇଥାଏ। ପ୍ରତିବଦଳରେ ଚିକିତ୍ସକ ଦାମୀ ଔଷଧ ଓ ଇଞ୍ଜେକ୍ସନ୍ ବଦଳରେ କପଡ଼ାର ପଟି ବାନ୍ଧନ୍ତି, ଚେରମୂଳି ଖାଇବାକୁ ଓ ବାନ୍ଧିବାକୁ ଦିଅନ୍ତି। ପୀଡ଼ା ସାମାନ୍ୟ ହୋଇଥିଲେ ଗୋଟିଏ ଥର ପରିଦର୍ଶନରେ ଭଲ ହୁଏ ଏବଂ ପୀଡ଼ା ଅଧିକ କ୍ଷେତ୍ରରେ 3-4 ଥର ଆସିବାକୁ ହୋଇଥାଏ ବୋଲି କହିଛନ୍ତି ହରିଶ୍ଚନ୍ଦ୍ର। ଆଧୁନିକ ଚିକିତ୍ସା ବିଜ୍ଞାନ ଏହାକୁ ଅନ୍ଧବିଶ୍ୱାସ ବୋଲି କହୁଥିବା ବେଳେ ଜଣେ ଗ୍ରାମବାସୀ କହନ୍ତି ଜଣେ ରୋଗୀ ଡାକ୍ତରଖାନାରୁ ଭଲ ନ ହୋଇ ଏଠାରୁ ଭଲ ହେବା ପରେ 10,000 ଟଙ୍କା ଦେଇଯାଇଛି। ହରିଶ୍ଚନ୍ଦ୍ର କହନ୍ତି ଏ ବିଦ୍ୟା ଆମ ପରିବାରର ଥିଲା ଓ ଆଗକୁ ରହିବ। ଏମିତି ପୂର୍ବପୁରୁଷରୁ ଏଇଟା ଚାଲିଛି, ଏଇଟା ଆସୁଛନ୍ତି ଲୋକମାନେ, ଦୂର ଦୂର ଲୋକମାନେ ବି ଆସୁଛନ୍ତି, ସିଆଡ଼େ ରାୟଗଡ଼ା ଆମର ଡିଷ୍ଟ୍ରିକ୍ଟର ରାୟଗଡ଼ା ଲୋକମାନେ ବି ଆସୁଛନ୍ତି, ଆଉ ଆନ୍ଧ୍ରା ଲୋକମାନେ ଆସୁଛନ୍ତି। 3 ଥର ଆସିବାକୁ ପଡ଼ିବ ଆଜ୍ଞା, ଆଉ ବଡ଼ ମାଡ଼ ହେଇଯାଇଥିବ ତାଙ୍କର ପ୍ରେସ୍ ମାଡ଼, ବଡ଼ ମାଡ଼ ଯଦି ହେଇଯାଇଥିବ ବୋଲେ 4-5 ଥର ବି ଏମିତି ଆସିବାକୁ ପଡ଼ିବ, କେଉଁଟା ଛୋଟିଆ ମୋଟିଆ ମାଡ଼ କେଉଁଟା ହେଇଯାଇଥିବ ବୋଲେ ତରେ ଖାଇଲେ ମୋର କ୍ଲିୟର୍। ଗରିବ ଲୋକ ଯଦି କେଉଁଠି ଯାଇକରି ସେମାନେ ହଇରାଣ ହେଇଥିବେ, ତାଙ୍କର ହାଡ଼ ଭାଙ୍ଗି ଯାଇଥିବ, ଗୋଡ଼ ଭାଙ୍ଗି ଯାଇଥିବ ନା କ'ଣ ହେଇଯାଇଥିବ, ହାତ ଭାଙ୍ଗି ଯାଇଥିବ, ସେମାନେ ଆସିକରି ସେମାନଙ୍କୁ ପଇସା ଦିଅ ବୋଲି ସେମାନେ କେଉଁଠୁ ପଇସା ଦେବେ, ସେଇପାଇଁ ବୋଲିକରି ଏଇଟା ନାହିଁ ଆମର ପଇସା କଥାର କିଛି ନାହିଁ, ଆମେ ପଇସା କଥା ଆମେ କିଛି ମାଗିବୁ ନାହିଁ, ତାଙ୍କେ ବୁଝିକରି ଜାଣିକରି ଦେଲେ ନେଉଛୁ ନହେଲେ ନାହିଁ। ଚିକିତ୍ସା ବିଜ୍ଞାନ ଯେଉଁଠି ଅପହଞ୍ଚ ସେଠି ହରିଶ୍ଚନ୍ଦ୍ର ପାରମ୍ପରିକ ବିଦ୍ୟା ଜରିଆରେ ଯଦି ଲୋକଙ୍କୁ ଭଲ କରିପାରୁଛନ୍ତି ତେବେ ଏହାକୁ ଅନ୍ଧବିଶ୍ୱାସ କହି ଉଡ଼ାଇ ଦେବା ଅପେକ୍ଷା ଏହା ପଛରେ ରହସ୍ୟ ଜାଣିବା ଅପରିହାର୍ଯ୍ୟ ନୁହେଁ କି? ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନଦଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।